सुप्रभातम्। अद्य दिवसस्य पञ्चाङ्ग। अद्य श्री श्वेतवराहकल्पस्य वैवस्वत मन्वन्तर द्वितीयपरार्ध उत्तरायण शीतऋतु माघमासस्य त्रयोदशी तिथि भौमवासरस्य तदनुसारं युगाब्धं द्वाविंशत्यधिकं एकपञ्चाशत् विक्रमसम्वत् सप्तसप्तत्यधिकं द्विसहस्रम् आङ्ग्लभाषाया फेब्रुवरी मासस्य 9 तारिका। अद्य दिवसः सर्वेषां कृते मङ्गलमय भवतु इति विभुपदारविन्दयो विनम्र प्रार्थना। भाई भौणी मैंने आस आम सुंदर गपटे शुणा। त्रेतया जुगर कथा। सरस्वती नदी तटरे महर्षि जमदग्नि आश्रम थिला। ସେହି ଆଶ୍ରମରେ ପତ୍ନୀ ରେଣୁକା ପୁତ୍ରମାନଙ୍କ ସହିତ ରହୁଥିଲେ। ଜମଦଗ୍ନି ସେହି ସମୟରେ ରାଜା ସହସ୍ରବାହୁ ବହୁତ ଅତ୍ୟାଚାରୀ ଥିଲେ। ସେଥିରୁ ମୁନିରସୁ ମଧ୍ୟ ବାଦ ପଡ଼ୁନଥିଲେ। ଦିନେ ଆଶ୍ରମରେ ପ୍ରବେଶ କରି ସହସ୍ରବାହୁ ମହର୍ଷି ଯମଦଗ୍ନିଙ୍କ ଅତି ପ୍ରିୟ କାମଧେନୁକୁ ବଳପୂର୍ବକ ନେଇଗଲେ। ତାଙ୍କର ସୈନ୍ୟଶକ୍ତି ନିକଟରେ ଯମଦଗ୍ନି ତୁଚ୍ଛ ଥିଲେ। ମହର୍ଷିଙ୍କର ସକଳ ଆକୁଳ ନିବେଦନ ବ୍ୟର୍ଥ ହୋଇଗଲା। ଅହଙ୍କାରୀ ସହସ୍ରବାହୁ ନିକଟରେ ସେହି ସମୟରେ ଯମଦଗ୍ନିଙ୍କୁ ପୁତ୍ର ପରଶୁରାମ ଜଙ୍ଗଲ ନିକଟକୁ ଯାଇଥିଲେ ନିଧି ସଂଗ୍ରହ କରିବା ପାଇଁ। ସହସ୍ରବାହୁ ଖାଲି କାମଧେନୁକୁ ନେଇ ନଥିଲେ, ଆଶ୍ରମରେ ତାଙ୍କର ସୈନ୍ୟମାନେ ନିଆଁ ଲଗାଇ ଦେଇଥିଲେ। ପରଶୁରାମ ଏହି ସମୟରେ ଅଭାବନୀୟ ଘଟଣାକୁ ଦେଖି ମନରେ କ୍ରୋଧ ଜାତ ହେଲା। ପ୍ରତିଜ୍ଞା କଲେ ସେହି ପାଷାଣ୍ଡ ଓ ଅତ୍ୟାଚାରୀ ରାଜାକୁ ବଧ କରି କାମଧେନୁକୁ ଉଦ୍ଧାର କରିବେ, ପିତୃ ଅପମାନ ପ୍ରତିଶୋଧ ନେବେ। ଯମଦଗ୍ନି କିନ୍ତୁ ତାଙ୍କର ଏହି ପ୍ରତିଜ୍ଞା ପାଳନରେ ଶଙ୍କାରେ ଥିଲେ, କାରଣ ସେ ଭଲ ଭାବରେ ଜାଣିଥିଲେ ସହସ୍ରବାହୁଙ୍କ ଶକ୍ତି ସମ୍ପର୍କରେ। ତାଙ୍କୁ ପରାସ୍ତ କରିବା ଯେ କେତେ କଷ୍ଟସାଧ୍ୟ ଏହି ସମ୍ପର୍କରେ ଅବଗତ ଥିବାରୁ ପିତା ପରଶୁରାମ ଦେବାଦିଦେବ ମହାଦେବଙ୍କୁ ପ୍ରସନ୍ନ କରି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି ଶକ୍ତିମାନ ହେବା ପାଇଁ କହିଲେ। ପିତାଙ୍କ ନିର୍ଦ୍ଦେଶରେ ତପସ୍ୟା ନିମନ୍ତେ କୈଳାସ ପର୍ବତ ଯାତ୍ରା କଲେ। ମହାଦେବଙ୍କ ପୁତ୍ର ଗଣେଶ ତାଙ୍କର ପଥ ଅବରୋଧ କଲେ। କ୍ରୋଧ ଜର୍ଜରିତ ପରଶୁରାମଙ୍କ ସହ ଗଣେଶଙ୍କର ଯୁଦ୍ଧ ହେଲା। ଯୁଦ୍ଧରେ ଗଣେଶଙ୍କର ଗୋଟିଏ ଦାନ୍ତ ଭାଙ୍ଗିଗଲା। କୈଳାସପତି ତାଙ୍କ ବୀରତ୍ୱରେ ପ୍ରସନ୍ନ ହୋଇ ତାଙ୍କୁ ଶିଷ୍ୟତ୍ୱ ଭାବେ ଗ୍ରହଣ କଲେ। ତାଙ୍କୁ ସମସ୍ତ ଶସ୍ତ୍ର ଶାସ୍ତ୍ର ବିଦ୍ୟା ଶିକ୍ଷା ଦେଲେ। ସକଳ ବିଦ୍ୟାରେ ପାରଙ୍ଗମ ହେଲେ। ପରଶୁରାମ ଆଶ୍ରମ ଅଭିମୁଖେ ଯାତ୍ରା କଲେ। ପିତୃପମାନର ପ୍ରତିଶୋଧ ନେବା ପାଇଁ ତାଙ୍କୁ ଏକମାତ୍ର ଲକ୍ଷ୍ୟ। ଫେରିବା ମାର୍ଗରେ କିନ୍ତୁ ଅଘଟଣ ଘଟିଲା। ଜଣେ ତ୍ରିଶୂଳଧାରୀ ଯୁବକ ପଥରୋଧ କଲେ। ପରଶୁରାମଙ୍କର ଦୁହିଁଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ଏହି ଯୁଦ୍ଧରେ ଏକୁଆରେକ ବଳିୟାନ ଥିଲେ, ତେଣୁ କେହି ସହଜରେ ହାର ମାନିବା ଅବସ୍ଥାରେ ନଥିଲେ। ପରଶୁରାମ ସମସ୍ତ ଶକ୍ତି ପ୍ରୟୋଗ କରି ଯୁବକଙ୍କୁ ପରାସ୍ତ କଲେ, କିନ୍ତୁ ଏହା ସହଜ ନଥିଲା। ପରଶୁରାମ ଯୁବକଙ୍କ ତ୍ରିଶୂଳ ଛଡ଼ାଇ ଫିଙ୍ଗିଦେଲେ। ଯୁବକ ତଳେ ପଡ଼ିଯିବା ଯୋଗୁଁ କ୍ରୋଧ ଜର୍ଜରିତ ପରଶୁରାମ ତାଙ୍କ ମସ୍ତକରେ ଜୋରରେ ପ୍ରହାର କଲେ। ଯୁବକଙ୍କର କପାଳରୁ ରକ୍ତ ବାହାରିଲା। ଯୁବକଙ୍କୁ ଦେଖି ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ପାଇଲେ। ସ୍ୱୟଂ ମହାଦେବ ତାଙ୍କ ସମ୍ମୁଖରେ ଛିଡ଼ା ହୋଇଛନ୍ତି। ସେ ଆଶ୍ଚର୍ଯ୍ୟ ହୋଇଗଲେ। ଅଜ୍ଞାତବଶତଃ ଏହିପରି ମହାଭୁଲ କରିଥିବାରୁ ପରଶୁରାମ ତାଙ୍କ ପାଦତଳେ ପଡ଼ିଗଲେ। ଶିବକୁ କ୍ଷମା ପ୍ରାର୍ଥନା କଲେ। ଏହା ଦେଖି ଲଜ୍ଜିତ ବୋଧ କଲେ। ତାପରେ ଶିବ ତାଙ୍କୁ ଶିଷ୍ୟରେ ଠାରେ ପରାଜିତ ହେବା ଗୁରୁ ନିଜକୁ ଲଜ୍ଜିତ ବୋଧ କରେ ନାହିଁ। ଶିଷ୍ୟର ବିଜୟରେ ଯେଉଁ ଅପୂର୍ବ ଆନନ୍ଦ ପାଇଥାଏ, ତାହା ଶିଷ୍ୟର ବିଜୟରେ ଗୁରୁ ଅପୂର୍ବ ଆନନ୍ଦ ପାଇଥାଏ, ତାହା କେବଳ ଜଣେ ଗୁରୁ ହିଁ ଜାଣିଥାଏ। ତେଣୁ ଶିବ ତାଙ୍କୁ ଆଶୀର୍ବାଦ କଲେ। ଆଉ ସେହି ଦିନଠାରୁ ସେହି ଆଘାତ ଦେଇଥିବା ଜାଗାଟି ତାଙ୍କର ତୃତୀୟ ନେତ୍ର ହେଲା ଆଉ ତାଙ୍କୁ ବିଜୟୀ ହେବା ପାଇଁ
କହିଲେ। ଧନ୍ୟବାଦ।